ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗ୍ଲୋବାଲ୍ କଲର୍ ହେଉଛି। ଦେଖିବେ କେମିତି ହେଉଛି, କିପରି ହେବ, କେଉଁ କଲର୍ରେ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ, ସେୟାର ଦେବେ, ସେୟାର କରିବେ, ଭଲ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ଦେଖିଲେ ଗୋଟେ ଲାଇକ୍ ବି ଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ତାଙ୍କର ଆନାଲାଇଜ୍ କଲି ହେୟାର୍ଟା କେତେ କ'ଣ ହେଇଛି, ଡ୍ରାଏ ହେଇଯାଇଛି। ଯେଉଁ ତାଙ୍କର ଯେଉଁ କଲର୍ ଡିପୋଜିଟ୍ ହେବ, ତେଣୁ ଫାଷ୍ଟ ମୁଁ ସାମ୍ପୋ ୟୁଜ୍ କରିଛି। କଲର୍ଟା କେତେ ହ୍ୱାଇଟ୍ ହେଇଛି ଦେଖୁଥିଲି। ତାପରେ ସାମ୍ପୋ ଦେଖ, ମୁଁ ହର୍ବଲ୍ର ସାମ୍ପୋ ହିଁ ୟୁଜ୍ କରିଛି, ଅଁଳା ଶିକାକାଇର, କିଛି ହାର୍ମ କରିବନି ହେୟାର୍। ସବୁବେଳେ ହର୍ବଲ୍ର ସାମ୍ପୋ ୟୁଜ୍ କଲେ କିଛି ଅସୁବିଧା ହେବନି। ସାମ୍ପୋରେ ସବୁବେଳେ ୱାଟର୍ ମିଶାଇକି ହିଁ ୟୁଜ୍ କରିବେ, ତାହେଲେ ଭଲ ରହିବ ହେୟାର୍ଟା। ତା ଟାୱାଲ୍ ଡ୍ରାଏ କରିଦେଇଛି। ଫାଷ୍ଟ ସାମ୍ପୋ, ଦେନ୍ ଟାୱାଲ୍ ଡ୍ରାଏ। ଭଲକି ଡ୍ରାଏ କରିଦେଇଛି। ଭଲକି ଡ୍ରାଏ ହେଇସାରିଲା ପରେ କଲର୍ ଡିପୋଜିଟ୍ ହେବ। ଭଲ ଭାବେ ମୁଁ ଡ୍ରାଏ କରିଦେଉଛି, କାହିଁକିନା ସ୍କାଲ୍ପ ଡ୍ରାଏ ହେବା ଦରକାର, ନହେଲେ କଲର୍ ଡିପୋଜିଟ୍ ଭଲ ହେଇପାରିବନି, କଲର୍ ରହିବନି ବି ଅଧିକ ଦିନ। ତେଣୁ ସବୁବେଳେ ସାମ୍ପୋ କଲା ପରେ ଟାୱାଲ୍ ଡ୍ରାଏ ଭଲ ଭାବେ କରିଦେବେ, ତାପରେ ଡ୍ରାୟରରେ ଡ୍ରାଏ କରିବେ, ତାପରେ କଲର୍ ଡିପୋଜିଟ୍ କରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଲୋରିଅଲ୍ର କଲର୍ କରୁଛି। ତାଙ୍କର ଡାର୍କ ବ୍ରାଉନ୍, ଡାର୍କ ବ୍ରାଉନ୍ କଲର୍ଟା ମୁଁ ୟୁଜ୍ କରୁଛି। ତାର ଚାରିଟା, ଦୁଇଟା ଷ୍ଟେପ୍ କଲର୍, ଗୋଟେ ଡେଭଲପର୍, ଆଉ ତା ସହିତ ସାମ୍ପୋ ଆଉ କଣ୍ଡିସନର୍ ବି ଦେଉଛି। ଆଫ୍ଟର କଲର୍, କଲର୍ କଲା ପରେ ସେଇଟା ୟୁଜ୍ କରିବେ। ଫାଷ୍ଟ ମୁଁ କଲର୍ ନେଇଗଲି। ଯେତିକି କଲର୍ ନେବେ, ସେଇ ପରିମାଣର ଡେଭଲପର୍ ବି ନେବେ। 1:1 ରେସିଓ, ମାନେ ଯେତିକି କଲର୍ ସେତିକି ଡେଭଲପର୍। ତେଣୁ ସମାନ ସମାନ ପରିମାଣର ନେଇଯିବେ କଲର୍ ଆଉ ଡେଭଲପର୍। ତାକୁ ଭଲ ଭାବେ ମିକ୍ସ କରିଦେବେ, କାହିଁକିନା ଭଲ ଭାବେ ମିକ୍ସ ନ କଲେ କଲର୍ ଡିପୋଜିଟ୍ ଭଲ ହେବନି। ତେଣୁ ଭଲ ଭାବେ ମିକ୍ସ ବି ମୁଁ କରିଦେଇଛି। ତାପରେ ହେୟାର୍ ସେକ୍ସନ୍ କରିଦେଲି ମୁଁ। ହେୟାର୍ ସେକ୍ସନ୍ କରିକି କଲର୍ ଆପ୍ଲାଏ ହେବ। ଦେଖିଦିଅନ୍ତୁ, ମୁଁ କଲର୍ ସେକ୍ସନ୍ କରିକି କଲର୍ ଆପ୍ଲାଏ କରିଦେଉଛି। ଏଇଟା ଗ୍ଲୋବାଲ୍ କଲର୍, ପୁରା ଟୋଟାଲ୍ ହେୟାର୍ରେ ଲାଗିବ କଲର୍ଟା। ତାଙ୍କର ଭଲ ଭାବେ ମୁଁ କରିଦେଉଛି କଲର୍ଟା। କଲର୍ ଡିପୋଜିଟ୍ ଭଲ ଭାବେ କରିଦେଲି, ଚାରିଆଡ଼େ ଆପ୍ଲାଏ କରିଦେଉଛି। ସେକ୍ସନ୍ ବାଇ ସେକ୍ସନ୍ କଲର୍ ଆପ୍ଲାଏ ହେଉଛି। ତାପରେ ତାକୁ ମୁଁ ଭଲ ଭାବେ କୋମ୍ କରିଦେଲି, କାହିଁକିନା ଯେଉଁଠି ବି କଲର୍ ନ ଲାଗିଥିବ, କୋମ୍ ହେଲେ ସେଇଟା ଚାରିଆଡ଼େ ଲାଗିଯିବ। ସେଥିପାଇଁ ମୁଁ ତାକୁ ଭଲ ଭାବେ କୋମ୍ ବି କରିଦେଉଛି। କଲର୍ ଡିପୋଜିଟ୍ ପରେ ମୁଁ ତାକୁ କୋମ୍ କରିଦେଉଛି ପୁରା ଟୋଟାଲ୍ ହେୟାର୍ରେ, କାହିଁକିନା ତାଙ୍କର ଟୋଟାଲ୍ ହେୟାର୍ଟା କଲର୍ ଦିଆହେଇଛି। ଦେଖିଦିଅନ୍ତୁ। ତାପରେ ମୁଁ କ୍ଲିପ୍ ମାରିଦେଇଛି। ତାଙ୍କର ଟୋଟାଲ୍ କଲର୍ କରିକି କ୍ଲିପ୍ ମାରିଦେଲି। ସେଇଟା ଟାଇମ୍ ଅନୁସାରେ 20-25 ମିନିଟ୍, ଅଧଘଣ୍ଟା ଦେଖିକି ରଖିବେ। ତାପରେ ଆମର ୱାଶ୍ କରିବା ସାମ୍ପୋରେ, ଆଉ ସାମ୍ପୋ ୱାଶ୍ କରିସାରିଲା ପରେ ଡେଭଲପର୍ ଲଗାଇବେ। ଏ ଯେଉଁ ସାମ୍ପୋ ୱାଶ୍ କରିସାରିଲା ପରେ, ସରି, ତାପରେ କଣ୍ଡିସନର୍ ଦେବେ। କଣ୍ଡିସନର୍ ଦେଲା ପରେ ଟାୱାଲ୍ ପୁଣି ଡ୍ରାଏ କରିବେ, ଭଲ ଭାବେ ଡ୍ରାଏ କରିବେ। ଦେଖନ୍ତୁ ରେଜଲ୍ଟ, ତାଙ୍କର ରେଜଲ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ ଆଉ ସେୟାର ବି କରିଦେବେ, ଆଉ ମୋ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ।